ମହାରାଷ୍ଟ୍ରରେ ମୋଦୀ ଗ୍ୟାରେଣ୍ଟି ମ୍ୟାଜିକ୍, ଛପରଫାଡ଼ ଆସନ ସହ ମହାୟୁତିର ମହାବିଜୟ, ଏନ୍ଡିଏ ଖାତାରେ 212 ଆସନ, ଚିତ୍ପଟାଙ୍ଗ କଂଗ୍ରେସ ବିଜେପି ରଚିଲା ରେକର୍ଡ, ଅସଲି ନକଲି ବିବାଦରେ ଲୋକେ ଲଗାଇଲେ ଅନ୍ତିମ ମୋହର, ଝାଡ଼ଖଣ୍ଡରେ ରିପିଟ୍ ହେଲା ସୋରେନ ସରକାର, ଡର ଓ ବିଭାଜନ ରାଜନୀତିକୁ ପ୍ରତ୍ୟାଖ୍ୟାନ କରି ଏକତା ଆପଣାଇଛନ୍ତି ମହାରାଷ୍ଟ୍ର ଲୋକେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଏହାର ବଡ଼ ପ୍ରମାଣ। 288 ବିଧାନସଭା ସିଟ୍ ବିଶିଷ୍ଟ ମହାରାଷ୍ଟ୍ରରେ ଛପରଫାଡ଼ ଆସନ ଜିତିଛି ମହାୟୁତି ବା ଏନ୍ଡିଏ ମେଣ୍ଟ, 212 ସିଟ୍ ଜିତି ଇତିହାସ ରଚିଛି ଏନ୍ଡିଏ। ମହାରାଷ୍ଟ୍ର ରାଜନୈତିକ ଇତିହାସରେ ପ୍ରଥମ ଥର ଲାଗି କୌଣସି ମେଣ୍ଟ ସରକାର 212 ସିଟ୍ ଜିତିବାକୁ ସକ୍ଷମ ହୋଇଛି। ବିଜେପି ଏକାକୀ 133 ଉର୍ଦ୍ଧ୍ୱ ଆସନ ଜିତି ମହାରାଷ୍ଟ୍ରର ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ସେପଟେ ତିନି ଅଙ୍କ ଛୁଇଁପାରିନି ମହାବିକାଶ ଘାଡ଼ି ମେଣ୍ଟ, କଂଗ୍ରେସ, ଉଦ୍ଧବଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପି ମିଳିମିଶି ମାତ୍ର 53 ସିଟ୍ ଜିତିବାକୁ ସକ୍ଷମ ହୋଇଛନ୍ତି। ସହଯୋଗୀଙ୍କ ଆଶା ବାଡ଼ିରେ ଆଗକୁ ବଢ଼ୁଥିବା କଂଗ୍ରେସର ଗ୍ରାଫ ମହାରାଷ୍ଟ୍ରରେ ତଳମୁହାଁ ହୋଇଛି। ଏହି ନିର୍ବାଚନୀ ଫଳାଫଳ ମହାରାଷ୍ଟ୍ରରେ ଚାଲିଥିବା ଅସଲି ଆଉ ନକଲି ବିବାଦ ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଥିବା ଚର୍ଚ୍ଚା। ବିଜେପି ସମେତ ସିନ୍ଧେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ଉପରେ ବିଶ୍ୱାସ ଦୃଢ଼ କରିଛନ୍ତି ଲୋକେ। ଏହି ଜନମତକୁ ମୁଣ୍ଡ ନୁଆଇ ସ୍ୱାଗତ କରିବା ସହ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ସେପଟେ ପରାଜୟ ପରେ ଇଭିଏମ୍ ଉପରେ ଦୋଷ ଲଦି ରୀତିମତ ଅଭ୍ୟାସ ବଜାୟ ରଖିଛି କଂଗ୍ରେସ। ଅସଲି ନକଲି ମେ ଯାଉଙ୍ଗା ନାହିଁ, ଲେକିନ ବାଳା ସାହେବ ଠାକରେ ଜୀ କି ବିଚାରଧାରା ବୋଲି ଯୋ ଶିବସେନା ହେ, ଶିବସେନା ଭାଜପ କି ଗଠବନ୍ଧନ ବୋଲି ଯୋ ଶିବସେନା ହେ, ଏକ ବିଚାରଧାରା ବୋଲି ଶିବସେନା ଆଜ ଲୋକେ ତୟ କରି ଲିଆ ହେ कौन है, मैंडेट दिया है लोगों ने। झारखंड में, कर्नाटक में ईवीएम अच्छा था, जीतने के बाद बोलते ईवीएम अच्छा है, इलेक्शन कमिश्नर अच्छा है, वो लोग तो सुप्रीम कोर्ट तक तो उनको सलाह मशवरा देते हैं उनको, तो जब हार जाते हैं तो बोलते ये यंत्रणा खराब है, जीतते तो बोलते है अच्छा है। महाराष्ट्र इलेक्शन रिजल्ट है इज अनबिलीवेबल, वी आर एग्जामिनिंग द। ମହାୟୁତିର ଏହି ମହାବିଜୟକୁ ମୋଦୀ ଗ୍ୟାରେଣ୍ଟିର କମାଲ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍। ସେ ଆହୁରି କହିଛନ୍ତି ରାହୁଲଙ୍କ ଭୟ ଓ ବିଭାଜନ ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ। ମୋଦୀଙ୍କ ଏକତାର ଆହ୍ୱାନରେ ଏକାଠି ହୋଇଛନ୍ତି ମରାଠା, ପଟେଙ୍ଗେ ତୋ କଟେଙ୍ଗେ ନାରା ମହାରାଷ୍ଟ୍ରରେ ସୃଷ୍ଟି କରିଛି ଜନଜାଗରଣ। ସେହିପରି ସଂସଦୀୟ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିଧାନସଭା ନିର୍ବାଚନରେ କିନ୍ତୁ ଚାଚାଙ୍କୁ କଡ଼ା ଜବାବ ଦେଇଛନ୍ତି ପୁତୁରା, ଏନ୍ସିପି ଶରଦ ପାୱାରଙ୍କଠୁ ଚାରିଗୁଣା ଅଧିକ ସିଟ୍ ଜିତିଛି ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀ। ତୁମି ସଂଖ୍ୟା କାଯ୍ୟାବର ତୁମଚ ମୂଲ୍ୟମାପନ ଆମ୍ଭି କରଣାର ନାହିଁ, ତୁମି ଯା ଯା ବେଳି ମହାରାଷ୍ଟ୍ରାଚ୍ଚା ହିତାଚା ବିଷୟ ଆମଚ୍ୟାକଡେ ଆଡାଲ ଆମ୍ଭି ସଗଳେ ତ୍ୟା ବିଷୟାବର ତୁମଚ୍ୟା ସୋବତ ଅସୁ, ତୁମଚ୍ୟାଶୀ ଏକମତ କରୁ ଆଣି ୟା ମହାରାଷ୍ଟ୍ରଲା ପୁଢେ ନେଣ୍ୟାଚା ପ୍ରୟତ୍ନ କରୁ। ଝାଡ଼ଖଣ୍ଡରେ ପୁଣି ପାୱାରକୁ ଫେରିଛନ୍ତି ହେମନ୍ତ ସୋରେନ। 81 ବିଧାନସଭା ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ଇଣ୍ଡିମେଣ୍ଟ 57 ଆସନ ହାତେଇଥିବା ବେଳେ ବିଜେପି 23 ଓ ଗୋଟିଏ ସିଟ୍ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଏଠି ବି ବିଜେପିଠୁ ଫେର ପଛରେ ପଡ଼ିଛି କଂଗ୍ରେସ। ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 34 ଆସନ ହାତେଇଥିବା ବେଳେ କଂଗ୍ରେସ 16 ଆସନରେ ବିଜୟୀ ହୋଇଛି। ହେଲେ ବିଜେପି 21 ଆସନ ଜିତି ଝାଡ଼ଖଣ୍ଡରେ ଦ୍ୱିତୀୟ ବୃହତ୍ ଦଳ ଭାବେ ଉଭା ହୋଇଛି। लोग चुनावी मैदान में थे उन सभी को भी मैं बहुत बहुत आभार प्रकट करता हूं जिन्होंने लोकतंत्र की ताकत को जन जन तक पहुंचाने का प्रयास किया। जो इंडिया गठबंधन का प्रदर्शन रहा है वो बहुत बेहतर रहा है। जो भी जनादेश आया प्रदेश में हम उसको सम्मान करते। ମହାରାଷ୍ଟ୍ର ଝାଡ଼ଖଣ୍ଡ ସହ ପ୍ରକାଶ ପାଇଛି ଉତ୍ତରପ୍ରଦେଶ ଉପନିର୍ବାଚନ ଫଳାଫଳ। ଏଠି ବି ବିଭାଜନ ରାଜନୀତିକୁ ଛାଡ଼ି ଏକତାର ଆହ୍ୱାନ ଉପରେ ବିଶ୍ୱାସ ଜାହିର କରିଛନ୍ତି ଲୋକେ। 9 ଆସନ ଭିତରୁ 6 ଆସନରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ। ଜନତା ଜନାର୍ଦ୍ଦନ କା ମେ ପୁରି ବିନମ୍ରତା କେ ସାଥ ଅଭିବାଦନ ଭି କରତା ହୁଁ। ଆଜ ଏକ ବାର ଫିର ସେ ସ୍ପଷ୍ଟ ହୋ ଗୟା ହୈ କି ଦେଶ କି ଜନତା କୋ ମୋଦୀ ଜୀ କି ନୀତି, ଉନକି ନିୟତ, उनके नेतृत्व और उनके निर्णयों पर अटूट विश्वास है। महाराष्ट्र हेउ कि झारखंड, उत्तर प्रदेश रे मध्य कांग्रेस रो मिछ धराई दैछंती भोटर। मिछ ओ डिवाइड एंड रूल गेम रो पर्दाफाश परे
एवं दल प्रति देखा देछि अस्तित्व संकट। ब्यूरो रिपोर्ट सह मुंबई रु प्रदीप्त महापात्र रिपोर्ट अगस्त न्यूज। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।